ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଆମେ ପୁରୀର ଯେଉଁ ତିନି ରଥ ରହିଛି, ସେଇ ରଥ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ। ପୁରୀ ରଥଯାତ୍ରାରେ ତିନୋଟି ରଥ ଥାଏ, ସମସ୍ତେ ଜାଣିଛନ୍ତି। ଗୋଟେ ହେଉଛି ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଆଉ ଦେବଦଳନ ରଥ। ଆସନ୍ତୁ ଜାଣିବା ଫାଷ୍ଟ ନନ୍ଦିଘୋଷ ରଥ ବିଷୟରେ। ନନ୍ଦିଘୋଷ ରଥର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ରଥର ରଙ୍ଗ ହେଉଛି ଲାଲ ଓ ହଳଦିଆ। ଉଚ୍ଚତା ରହିଛି ତାର 44 ଫୁଟ। କେତେଟା ଚକ୍ର ଅଛି? ଚକ ସଂଖ୍ୟା ହେଉଛି 16। ଧ୍ୱଜ ହେଉଛି ଧ୍ୱଜରଣ। ଅଗ୍ରଗାମୀ ଦେବତା ହେଉଛନ୍ତି ମଦନ ମୋହନ। ରଥ ଅଧିପତି ହେଉଛନ୍ତି ଦାରୁକ। ରଥର ମିନିଂ କ'ଣ? ରଥ ନାମର ଅର୍ଥ ହେଉଛି ଅନନ୍ୟ ଗତିର ଧାରକ। ପ୍ରଥମ ଆସନ ହେଉଛି ମୁଖ୍ୟ ଦେବତା ଶ୍ରୀ ଜଗନ୍ନାଥ। ତାପରେ ରହିଛି ତାଳଧ୍ୱଜ ରଥ। ତାଳଧ୍ୱଜ ରଥର ଦେବତା ହେଉଛନ୍ତି ବଳଭଦ୍ର। ରଥର ରଙ୍ଗ ରହିଛି ଗାଢ଼ା ନୀଳ ଓ ଲାଲ। ଉଚ୍ଚତା ରହିଛି 43 ଫୁଟ। ଝଣ୍ଡାର ନାମ ରହୁଛି ଉନ୍ନାନ। ଅଗ୍ରଗାମୀ ଦେବତା ହେଉଛନ୍ତି ରାମକୃଷ୍ଣ। ରଥ ଅଧିପତି ମାଟାଳି। ରଥର ନାମ ଅର୍ଥ ତାଳ ପତାକାଧାରୀ। ବଳଭଦ୍ରଙ୍କ ଦୂତରେଖା ରଘୁଦେବ। ତାପରେ ରହିଛି ଦର୍ପଦଳନ। ତାକୁ ମଧ୍ୟ ପଦ୍ମଧ୍ୱଜ ରଥ ବୋଲି ନାମରେ ନାମିତ ରହିଥାଏ। ଦେବତା ରହିଛନ୍ତି ମା ଶ୍ରୀ ଦେବ ସୁଭଦ୍ରା। ରଥର ରଙ୍ଗ ଅଳ୍ପ ଲାଇଟ୍ ରେଡ଼୍ ଆଉ ଲାଇଟ୍ ୟେଲୋ। ଉଚ୍ଚତା ରହିଛି 42 ଫୁଟ। ଚକ୍ର ସଂଖ୍ୟା ହେଉଛି 12। ଧ୍ୱଜ ରହିଛି ନୀଳ। ଅଗ୍ରଗାମୀ ଦେବତା ସୁଦର୍ଶନ। ରଥ ଅଧିପତି ଅର୍ଜୁନ। ରଥ ନାମ ଅର୍ଥ ଅହଙ୍କାର ଦଳନ କରୁଥିବା। Thank you friends, Jay Jagannath.